ଆଗରୁ ଭାବୁଥିଲି କି ଆମ ଜୀବନରୁ ଜଣେ ମଣିଷ ଚାଲିଗଲେ ଜୀବନ ତ ତା ପାଇଁ ଅଟକି ଯାଏନି, କି ସମୟ ସବୁ ତ ତା ପାଇଁ ରହିଯାଆନ୍ତିନି। ହେଲେ ଏବେ ବୁଝୁଛି, ଜୀବନକୁ ହଜାର ହଜାର ମଣିଷ ଆସିଲେ ବି ସେ ଗୋଟିଏ ମଣିଷର କମିକୁ କେହି ପୂରଣ କରିପାରନ୍ତିନି। ତୁମ ସ୍ୱପ୍ନରେ ଆସୁଥିଲୁ, ଠିକ୍ ଥିଲା, ହେଲେ ତୁ ଯେଉଁ ଦିନ ସାରା ମୋ ଭାବନାରେ ଆସୁଛୁ, ସେଇଟା ମୋତେ ପାଗଳ କରିଦେଉଛି। ଏବେ କେମିତି ବୁଝେଇବି କହ କି ତୁ ମୋ ପାଇଁ କ'ଣ? ବାସ୍ ଏତିକି ବୁଝ, ବିନା କାରଣରେ ମୋ ଚେହେରାରେ ଯେଉଁ ହସ ତୁ ଦେଖୁ, ତାର ଏକମାତ୍ର କାରଣ ତୁ।